ସାଧାରଣ ବଡ଼ାଠାରୁ ଅତ୍ୟଧିକ ପୋଷକରେ ଭରା ଏହି ବରାଟି ଯଦି ଆପଣ ଆଜି ପର୍ଯ୍ୟନ୍ତ କେବେ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଥରେ ବନାନ୍ତୁ। ଆଜିର ଲାଇଫଷ୍ଟାଇଲରେ ଯଦି କିଛି ହେଲ୍ଦି ଅପସନ୍ ଆପଣଙ୍କୁ ଦରକାର, ତାହେଲେ ଏଇଟା ଗୋଟେ completely perfect option, naturally gluten free। ଆଜି ଆମେ ବନେଇବା ମାଣ୍ଡିଆର ବରା। ଏହା ପାଇଁ ପ୍ରଥମେ 1 କପ୍ ଏଠି ବିରିକୁ ମୁଁ ବତୁରେଇ ନେଇଛି। 3-4 ଘଣ୍ଟା ବତୁରିଲା ପରେ ଦେଖନ୍ତୁ, ବିରିଟି ସଫ୍ଟ ହେଇଯାଇଛି। ତାପରେ ଯେମିତି ଆମେ ନର୍ମାଲି ଆମର ବରା ବନେଇବା ପାଇଁ ଯେମିତି ବିରିଟାକୁ ବାଟିଥାଉ, ସେପରି ପ୍ରକାରେ ବିରିଟାକୁ ବାଟି ନେବେ। ବିରିଟାକୁ ବାଟି ସାରିଲା ପରେ ଯଦି ଆପଣ ମାଣ୍ଡିଆ, ଗୋଟା ମାଣ୍ଡିଆ ୟୁଜ୍ କରୁଛନ୍ତି, ତେବେ ତାକୁ ମଧ୍ୟ ଟିକେ ରାତି ଭର ତାକୁ ବତୁରେଇ ଦେବେ ଏବଂ ସେଇ ବିରି ସାଙ୍ଗରେ ମିଶେଇକିରି ତାକୁ ବାଟି ଦେବେ। ଏଠି ମୁଁ ମାଣ୍ଡିଆର ପାଉଡ଼ର ୟୁଜ୍ କରିଛି, ସେଥିଲାଗି ତାକୁ ଅଧଘଣ୍ଟା ୟା ଫିର୍ ମିନିମମ୍ ଗୋଟେ ଘଣ୍ଟା ପୂର୍ବରୁ ତାକୁ ବତୁରେଇକିନା ରଖିଦେବେ, ଯଦ୍ୱାରା ମାଣ୍ଡିଆଟି ମାନେ ଗୁଣ୍ଡଟି ଭଲ ଭାବରେ ଫୁଲିଯିବ। ଆଉ ତାପରେ ସେଇ ଯେଉଁ ବିରିର ଆଣରେ ଯେଉଁ ମାଣ୍ଡିଆଟାକୁ ଆମେ ବତୁରେଇକି ରଖିଥିବା, ମାଣ୍ଡିଆ ପାଉଡ଼ରଟିକୁ, ତାକୁ ମଧ୍ୟ ଭଲ ଭାବରେ ମିଶେଇକିରି ଫେଣ୍ଟି ଦେବା। ମାଣ୍ଡିଆ ଗୋଟେ ଗ୍ଲୁଟେନ୍ ଫ୍ରି ଅପସନ୍, ସେଥିଲାଗି ସେଇଟା ଦେହ ପକ୍ଷରେ ବହୁତ ହିତକର। ଏଥିରେ ଆଇରନ୍, ଫାଇବର, କ୍ୟାଲସିୟମ୍ ସବୁଥିରେ ଭରପୁର ଥାଏ। ସେଥିପାଇଁ ନିହାତି ଭାବରେ ଆମର ଦୈନନ୍ଦିନ ଡାଏଟ୍ରେ କୌଣସି ନା କୌଣସି ରୂପରେ ତାକୁ ବ୍ୟବହାର କରିବା କଥା। ନିଶ୍ଚିନ୍ତ ଭାବରେ ସମସ୍ତେ ନିଜ ନିଜ ଲାଇଫ୍ରେ ତାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ଆଉ ଫେଣ୍ଟି ସାରିଲା ପରେ ତାକୁ ଅତି କମ୍ରେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ଗୋଟେ ଡାଇରେକ୍ସନରେ ଫେଣ୍ଟିବେ ତ ସେଇଟା ବହୁତ ହି ଫ୍ଲଫି ବନିଯିବ। ଦେଖନ୍ତୁ ତା'ର ଟେକ୍ସଚରଟା। ବର୍ତ୍ତମାନ ଏଥିରେ ଆମେ ଏବେ ଆଡ଼୍ କରିବା କୋରା ଅଦା, ସୁଜି। ଏଠି ମୁଁ ଟିକେ ଆମ୍ବ କଷି ଅଦା ବି ଗ୍ରେଟ୍ କରିକିରି ନେଇଛି। ଏଥିରେ ଚୁନ ଚୁନ କଟା ହେଇଥିବା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଜୁଆଣି, ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ପିଆଜ ନେଇଛି ଛୋଟ ଛୋଟ କାଟିକିରି। ତାକୁ ଭଲ ଭାବରେ ମିଶାଇ ଦେବେ। ଭଲ ଭାବରେ ମିଶି ସାରିଲା ପରେ ବର୍ତ୍ତମାନ ଆମେ ତାକୁ ବରା ରୂପରେ ଛାଣିବା। ଯେମିତି ନର୍ମାଲି ବରା ଛଣାଯାଏ, ଯେମିତି ସେପ୍ରେ ଆପଣଙ୍କୁ ପସନ୍ଦ, ଆପଣ ସେମିତି ଛାଣିପାରିବେ। ଛୋଟ ଛୋଟ ବରା ଯଦି ଚାହାନ୍ତି, ଛୋଟ ଛୋଟ କରିପାରିବେ। ନର୍ମାଲ ବରା ମଧ୍ୟ ଯେମିତି ହୁଏ ଆମର, ସେମିତି ଆମେ ଛାଣିପାରିବା। ବରାଟାକୁ ଦେଖନ୍ତୁ, ନର୍ମାଲ ଗରମ ତେଲ ଯେତେବେଳେ ଗରମ ହେଇଯାଇଛି, ବରାଟାକୁ ମୁଁ ପକାଇ ଦେଇଛି। ବରାଟା ବର୍ତ୍ତମାନ ଛାଣିଦେବା ତାକୁ। ନର୍ମାଲି ଆର ତ କଲର୍ ତ ସେମିତି ହିଁ ହାଲକା ଟିକେ ବ୍ରାଉନ୍ ରହିବ। ଆଉ ତାକୁ ଛାଣି ସାରିଲା ପରେ ଯେତେବେଳେ ପୁରା ସେ ଲାଲ ଲାଲ ହେଇଯିବ, ତାପରେ ବରାଟି ଆମର ଏଠି ରେଡ଼ି ହେଇଯିବ। ଏହାର କଲର୍ ଉପରେ କେହି ଯିବେନି। କଲର୍ଟା ନିହାତି ଟିକେ ଦେଖିବାକୁ ଅଲଗା ଲାଗେ, କିନ୍ତୁ ଏହାର ହେଲ୍ଥ ବେନିଫିଟ୍ ବହୁତ ହି ବେଶୀ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଟ୍ରାଏ କରିବା କଥା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଯାଇ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଏପରି ଆହୁରି ଆହୁରି ମାଣ୍ଡିଆର ଡିଶ୍ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଏଠି ଆମର ଦେଖନ୍ତୁ, ରେଡ଼ି ହେଇଯାଇଛି ମାଣ୍ଡିଆ ବରା। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ।